তার কিছু প্রমাণ নষ্ট করা হয়েছে ভিতরে? সেটা কহা সম্ভব নয়। ঘর ভঙ্গা হয়েছে, জানি ঘর ভঙ্গাই দিয়া হয়েছে। গোটিয়ে ঘর এপটে তাঙ্কা দিগান সেল যে করেছিলে সেটা অছি ইনট্যাক্ট। সেই যে ঘরটা স্টিল স্ট্রাকচারটা যেটা আছে ভাঙ্গি দিয়া হয়েছে, কাঁথ ভাঙ্গি দিয়া হয়েছে। ଭଙ୍ଗା ଚାଲିଛି ବିଜେଡି ନେତା ବବି ଦାସଙ୍କର ସରକାରୀ ବାସଭବନ। ସକାଳୁ ସକାଳୁ ଏ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ବବି ଦାସଙ୍କର ସରକାରୀ ବାସଭବନ ଭଙ୍ଗା ଚାଲିଛି, ଯାହାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ଉଠିଛି। ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ଘର, ଆଲିସାନ ଘର, ଯାହାଙ୍କୁ ବବି ଦାସ ଯେଉଁଠି ବବି ଦାସ ରହୁଥିଲେ ଏବଂ ଚର୍ଚ୍ଚା ହେଉଥିଲା ଯେ ଇଏ ବହୁତ ହି ବଡ଼ ଆଲିସାନ ଘର ବୋଲି। କିନ୍ତୁ ଆଜି ଯେତେବେଳେ ଭଙ୍ଗାରୁଜାର କାମ ଆରମ୍ଭ ଚାଲିଲା, ଜଣାପଡ଼ିଲା ଯେ ଏଇଠି ଗୋଟେ ଅଣ୍ଡରଗ୍ରାଉଣ୍ଡ ମଧ୍ୟ ଥିଲା ଯେଉଁଟାକି ଭଙ୍ଗା ହୋଇଥିବା ଜଣାପଡ଼ିଛି। ଏବଂ କିଛି ସମୟ ହେବ ଜିଓ ବିଭାଗର ଅଧିକାରୀ ମଧ୍ୟ କର୍ମଚାରୀମାନେ ମଧ୍ୟ ବବି ଦାସଙ୍କର ଏହି ସରକାରୀ ବାସଭବନରେ ପହଞ୍ଚିଛନ୍ତି ଏବଂ ବିଭିନ୍ନ ପ୍ରକାରର ତଦାରଖ ଏବଂ ଯାଞ୍ଚ କରିବା ପାଇଁ ଆସି ପହଞ୍ଚିଛନ୍ତି। କିନ୍ତୁ ଅନେକ ଜିନିଷ ପରେ ବବି ଦାସଙ୍କର ପ୍ରତିକ୍ରିୟା ଏଇଟା ରହିଛି ଯେ 15 ତାରିଖରେ ତାଙ୍କୁ ଘର ଫେରେଇବାର ଥିଲା, ସେଥିପାଇଁ ଟେମ୍ପୋରେରୀ ଏକ୍ସଟେନ୍ସନ୍ ପାଇଁ ଏକ୍ସଟେନ୍ସନ୍ ଗୁଡ଼ାକ ଭଙ୍ଗା ଯାଉଛି, ସେଥିପାଇଁ ଘର ଭଙ୍ଗା ଚାଲିଛି, ସେମିତି କୌଣସି କାରଣ ନାହିଁ ବୋଲି ସେମାନେ କହିଛନ୍ତି। କିନ୍ତୁ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଜଣେ ସରକାରୀ ରେ ଆମର ଯେଉଁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବପ୍ରକାଶ ଦାସ ରହୁଥିବା ଏ ସରକାରୀ ବାସଭବନରେ ଏତେ ଲକ୍ଜରିୟସ୍ ଘର କେମିତି କରିପାରିଲେ, ପଇସା କୋଉଠୁ ଆଣିଲେ ଏବଂ ତାଙ୍କୁ ଏତେ ପଇସା କିଏ ଯୋଗାଉଥିଲା ଯେ ସେ ଘର ଏମିତି ବନେଇଥିଲେ? ନାଇଁ ନାଇଁ ନାଇଁ, ସେ ଦୁଇଟା ଷ୍ଟ୍ରକ୍ଚର ପୁରା କ୍ୱାର୍ଟରକୁ ଛାଡିକି ବହୁତ ଛାଡି, ଗୋଟେ ଲେଫ୍ଟ ସାଇଡ୍ରେ ଆଉ ଗୋଟେ ରାଇଟ୍ ସାଇଡ୍ରେ। ନାଇଁ ନାଇଁ ନାଇଁ, ତା ଭିତରେ କଣ ହଉଛି ଆମେ କେମିତି ଜାଣିବୁ? ଅଣ୍ଡରଗ୍ରାଉଣ୍ଡ ମାନେ ବେସମେଣ୍ଟ କୁ ଗୋଟେ ରାସ୍ତା ଅଛି, ତଳକୁ ଘର ଥିଲେ କି ନାଇଁ? ବେସମେଣ୍ଟ ସେଇଟା ସ୍ଟିଲ ଷ୍ଟ୍ରକ୍ଚର ଟାଇପ୍ କ୍ୱାର୍ଟର, ଏଇଟା ଟାଇପ୍ 8 କ୍ୱାର୍ଟର, ଟାଇପ୍ 8 ବଡ କ୍ୱାର୍ଟର। ସ୍ଟିଲ ଷ୍ଟ୍ରକ୍ଚର ଟା କୋଉଠି ବେସମେଣ୍ଟ ରେ ନା ଅନ୍ୟ କୋଉଠି? ଷ୍ଟିଲ ଷ୍ଟ୍ରକ୍ଚର ବେସମେଣ୍ଟ ରୁ ଉପରକୁ ଯାଇଛି ଗୋଟେ ଫ୍ଲୋର, ହେଲା, ବେସମେଣ୍ଟ ସହିତ ଉପର ଫ୍ଲୋର ଏବଂ ସ୍ଲାଣ୍ଟିଂ ହେଇକି ତାର ଜଣା ପଡୁଛି ତା ଷ୍ଟ୍ରକ୍ଚର ଟା ଅଛି, ସ୍ଲାଣ୍ଟିଂ ହେଇଛି। ଏଇଟା ବର୍ତ୍ତମାନ କାନ୍ଥ ଫାନ୍ଥ ଟା ଭାଙ୍ଗି ଦିଆ ହେଇଛି ସାର, ଭାଙ୍ଗି ଯାଇଛି ପ୍ରମାଣ ନଷ୍ଟ କରିବା ପାଇଁ ଆପଣ ମାନେ ଗଲେ ତଦାରଖ କରିବେ? ନା ଆମେ ତ ଫଟୋ ଆଣିଛୁ, ତିଆରି କରିବା ଯଦି ସରକାର ପରମିଶନ ନେଇଥିବେ ଆମର କିଛି କହିବାର ନାହିଁ, ନ ନେଇଥିବେ ସେଟା କଣ ହାଇପୋଥେଟିକାଲ କ୍ୱେଶ୍ଚନ ଆନ୍ସର ଦେଇ ହେବନି। କଣ ନେଇଛନ୍ତି କଣ ନାହିଁ ଗଭର୍ଣ୍ଣମେଣ୍ଟ ପରମିଶନ ନେଇ କରିପାରିବେ, ଆପଣ ଓରିଜିନାଲ ଷ୍ଟ୍ରକ୍ଚରରେ ଯଦି ଚେଞ୍ଜେସ୍ କିଛି ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ପରମିଶନ ନେଇକି। ସେଇଟା କହିବା ସମ୍ଭବ ନୁହଁ, ଘର ଭଙ୍ଗା ହେଇଛି ଜାଣିଛି, ଘର ଭଙ୍ଗେଇ ଦିଆ ହେଇଛି। ଗୋଟିଏ ଘର ଏପଟେ ତାଙ୍କ ଦିଗାନ ସେଲ୍ ଯୋଉ କରିଥିଲେ ସେଇଟା ଅଛି ଇନଟାକ୍ଟ, ସେଇ ଯୋଉ ଘରଟା ଷ୍ଟିଲ ଷ୍ଟ୍ରକ୍ଚରଟା ଯୋଉଟା ଅଛି ଭାଙ୍ଗି ଦିଆ ହେଇଛି, କାନ୍ଥ ଭାଙ୍ଗି ଦିଆ ହେଇଛି। ବାକି ରହିଲା ଦେଖିବା ପାଇଁ ଯେ ଯାଞ୍ଚ ଯୋଉ ହଉଛି, ଜିଓ ବିଭାଗର ଅଧିକାରୀ ମାନେ ଯୋଉ ଯାଞ୍ଚ କରୁଛନ୍ତି ସେମାନେ ଜଣେଇଛନ୍ତି ଯେ ଏଠି 2 ଷ୍ଟ୍ରକ୍ଚର ନିର୍ମାଣ ହୋଇଥିଲା, ଗୋଟେ ଷ୍ଟିଲର ମଧ୍ୟ ନିର୍ମାଣ ହୋଇଥିଲା ଏବଂ ୟା ଭିତରେ ଗୋଟେ ସୁଇମିଂ ପୁଲର ମଧ୍ୟ ବ୍ୟବସ୍ଥା ଥିଲା। ବାକି ରହିଲା ଦେଖିବା ପାଇଁ ଯେ ଆଗକୁ ଯାଞ୍ଚ କେମିତି ରହିବ ଏବଂ ଏହାର କାର୍ଯ୍ୟାନୁଷ୍ଠାନ କେମିତି ହବ ବୋଲି ଜଣାପଡ଼ିଛି। ସେ କହିଛନ୍ତି ଯେ ଉପରିସ୍ଥ ଅଧିକାରୀ ମାନଙ୍କୁ ଦେଖେଇବେ, ଫଟୋ ଗୁଡାକ ନେଇଛନ୍ତି ଏବଂ ଉପରିସ୍ଥ ଅଧିକାରୀ ମାନଙ୍କୁ ଦେଖେଇ ଜାଣିପାରିବେ ଯେ କଣ ଏହାର ଯାଞ୍ଚ ହବ। ଭୁବନେଶ୍ୱର ଭିଡିଓ ଜର୍ନାଲିଷ୍ଟ ପ୍ରକାଶଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।